ଖଣିଜ ପଦାର୍ଥର ରୟାଲ୍ଟି ଓ ଡେଡ୍ ରେଣ୍ଟ ରିଭିଜନ ପରେ ସବୁଠାରୁ ଅଧିକ ଲାଭବାନ ହେବ ଓଡ଼ିଶା। ବାର୍ଷିକ ପାଇବ 1630 କୋଟି ଟଙ୍କାର ଅଧିକ ରୟାଲ୍ଟି। ମୋଟ 55 ଖଣିଜ ପଦାର୍ଥ ଉପରେ ରୟାଲ୍ଟି ବୃଦ୍ଧି ନେଇ ଗତକାଲି ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ନିଷ୍ପତ୍ତି ନେଇଥିଲା। ଓଡ଼ିଶାରେ ମୋଟ 37 ପ୍ରକାର ଖଣିଜ ସମ୍ପଦ ଭିତରୁ 35 ଏହି ତାଲିକାରେ ଆସୁଛି। ଦୀର୍ଘ 5 ବର୍ଷ ପରେ ହେଲା ଖଣି ରୟାଲ୍ଟି ରିଭିଜନ, ଯେଉଁଥିରେ ଅଧିକ ଲାଭବାନ ହେବ ଖଣିଜ ସମ୍ପଦରେ ଭରପୁର ଓଡ଼ିଶା। ବାର୍ଷିକ 1630 କୋଟି ଟଙ୍କାର ଅଧିକ ରୟାଲ୍ଟି ପାଇବ ରାଜ୍ୟ। ପୂର୍ବରୁ ପାଉଥିଲା ବାର୍ଷିକ 3249 କୋଟି ଟଙ୍କା। ରୟାଲ୍ଟି ରିଭିଜନ ପରେ ଏବେ ମିଳିବ ବାର୍ଷିକ 4879 କୋଟି ଟଙ୍କା। ଜଣେ ଲିଜ୍ଧାରୀ ଉତ୍ତୋଳନ କରୁଥିବା ଖଣିଜ ସମ୍ପଦ ଉପରେ ରୟାଲ୍ଟି ନଚେତ୍ ଲିଜ୍ ଏରିଆ ପାଇଁ ଡେଡ୍ ରେଣ୍ଟ ପ୍ରଦାନ କରିଥାନ୍ତି। MMDR ଆକ୍ଟର ସେକେଣ୍ଡ ସିଡ୍ୟୁଲରେ ପ୍ରମୁଖ 50 ଖଣିଜ ସମ୍ପଦ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଖଣିଜ ପଦାର୍ଥ ପାଇଁ କେତେ ରୟାଲ୍ଟି ରିଭିଜନ ହୋଇଛି ଏବଂ ଡେଡ୍ ରେଣ୍ଟ ବାବଦରେ ନୋଟିଫିକେସନ ବାହାରିବ ବୋଲି ଜଣାପଡ଼ିଛି। ପ୍ରତି 3 ବର୍ଷରେ ଖଣିଜ ସମ୍ପଦର ରୟାଲ୍ଟି ରିଭିଜନ ହେବାର ନିୟମ ରହିଛି, କିନ୍ତୁ 2009 ଅଗଷ୍ଟ ପରଠାରୁ ଆଉ ଏହା ହୋଇନଥିଲା, ଯାହାକୁ ନେଇ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିଲେ। ଏପରିକି ରୟାଲ୍ଟି ରିଭିଜନ ହେଉନଥିବାରୁ ଦୈନିକ 5 କୋଟି ଟଙ୍କାର ରାଜସ୍ୱ ହରାଉଥିବା ରାଜ୍ୟ ସରକାର ଅଭିଯୋଗ କରୁଥିଲେ। ସିଧାସଳଖ ଆକଳନ କରିବେ ସେ ଏଇ 7 ମାସରେ ଆପଣ 1000 କୋଟି ଟଙ୍କା ପାଇବା ବୋଲି ଆମେ ଆଶା କରିବା, କିନ୍ତୁ ପ୍ରକୃତ କ୍ଷେତ୍ରରେ ଆପଣ ଯେଉଁ କଥାଟି କହୁଛନ୍ତି, ଯେହେତୁ ଆମର ଖଣି ବନ୍ଦ ହୋଇଯାଇଛି, ବହୁତ ଗୁଡ଼ିଏ ଖଣି ବନ୍ଦ ରହିଛି ଏବଂ ବର୍ତ୍ତମାନ ବଜାର ଦର ମଧ୍ୟ କମିଯାଇଛି, ତେଣୁ ପାଇବା ଯାହା ଆମେ ଆଶା କରୁଛୁ ସେ ଅନୁପାତରେ ଆମେ ରାଜସ୍ୱ ପାଇପାରିବା। ରୟାଲ୍ଟି ରିଭିଜନ ପରେ ଏବେ ଏହାର ପ୍ରଭାବ ଶିଳ୍ପାନୁଷ୍ଠାନ ଉପରେ କ'ଣ ରହିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଖଣି ଲିଜ୍ଧାରୀ କହିଛନ୍ତି, ଯଦିଓ ଏହା ଖଣି ମାଲିକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ତେବେ ଇସ୍ପାତ ଶିଳ୍ପ ଏହାଦ୍ୱାରା ପ୍ରଭାବିତ ହେବ। ଯେତିକି ଆପଣଙ୍କ ଟ୍ୟାକ୍ସ ବଢ଼ାଉଛନ୍ତି କି ଯାହା କରୁଛନ୍ତି, ଏଥିରେ ଖଣି ମାଲିକମାନଙ୍କର କିଛି କ୍ଷତି ହେଉନି। ସିଏ ଯେଉଁ ଆଇରନ୍ ଓର୍ଟା ବିକୁଛନ୍ତି କି କ୍ରୋମାଇଟ୍ ଓର୍ ବିକୁଛନ୍ତି, ବାୟର୍ସ ମାନେ ଯିଏ କିଣିଲା, ଯେଉଁ ଇଣ୍ଡଷ୍ଟ୍ରି ବାଲା କିଣିଲେ, ସେମାନେ ଟ୍ୟାକ୍ସଟା ଦେଉଛନ୍ତି, ରୟାଲ୍ଟି ଦେଉଛନ୍ତି। ସୋ ସେମାନେ ଆଣୁଛନ୍ତି, ଏବେ ସରକାରଙ୍କୁ ଦେଲେ, କିନ୍ତୁ ସେମାନଙ୍କ ପ୍ରାଇସ୍ଟା ଫେର ବଢ଼ିଲା। ରାଜ୍ୟରେ ଖଣି ଦୁର୍ନୀତିର ଅଭିଯୋଗ ଆସିବା ପରେ ବିଭିନ୍ନ କାରଣରୁ ଶତାଧିକ ଖଣି ବନ୍ଦ ରହିଛି। ରାଜ୍ୟରେ ଏବେ ମୋଟ 41 ଲୁହାପଥର ଏବଂ ମାଙ୍ଗାନିଜ୍ ଖଣି ଚାଲିଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଖଣି ଚାଲିଲେ ଅଧିକ ରୟାଲ୍ଟି ମିଳିବ ବୋଲି କହିଛନ୍ତି ବିଶେଷଜ୍ଞ। ଖଣି ମାନେ ଏଇ ସାହା କମିଶନ ପରେ ବନ୍ଦ ହୋଇଯାଇଛି, ପ୍ରଡକ୍ସନ୍ ଓଭରଅଲ୍ ପ୍ରଡକ୍ସନ୍ ଟିକେ କମିଛି, ସେଇଥିପାଇଁ ରେଭିନ୍ୟୁ କମିଯାଇଛି। ଏଇଟା ହେଉଛି ଟେମ୍ପୋରାରୀ ଫେନୋମେନନ୍, ଏଇ କିଛି ଦିନ ଭିତରେ ବୋଧେ ମୁଁ ଭାବୁଛି 6 ମାସ ଭିତରେ ପୁଣି ଏଇ ମାଇନ୍ସ ଗୁଡ଼ା ଚାଲିବା ଆରମ୍ଭ ହେବ, ଆଉ ସେଥିରେ ଓଡ଼ିଶା ସରକାରଙ୍କର ରେଭିନ୍ୟୁ ବଢ଼ିବ। ରୟାଲ୍ଟି ରିଭିଜନ ନେଇ ଗଠିତ ଷ୍ଟଡି ଗ୍ରୁପ, ଯେଉଁଥିରେ ଖଣି ଶିଳ୍ପ ସହ ଜଡ଼ିତ ବିଭିନ୍ନ ସଂସ୍ଥା ଏବଂ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଅଧିକାରୀ ଥିଲେ, ତାର ସୁପାରିଶକୁ ଆଧାର କରି ଏହି ରିଭିଜନ କରାଯାଇଛି। କୋଇଲା, ଲିଗ୍ନାଇଟ୍ ଏବଂ ସ୍ୟାଣ୍ଡକୁ ଛାଡ଼ି ବାକି ସମସ୍ତ ଖଣିଜ ପଦାର୍ଥ ଉପରେ ରୟାଲ୍ଟି ରିଭିଜନ କରାଯାଇଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।